କେମିତି ଲାଗିଲା ତୁମକୁ ଆସୁଛ କୋଉଠୁ ଆମେ ବରଗଡ଼ରୁ ଆସିଛୁ ଓଡ଼ିଶା କ'ଣ ପାଇଁ ଆମେ ଆସିଥିଲୁ ଆଶ୍ରମ ପାଇଁ ସେଠି ହେଉଥିଲା ସେ ରାଧାକିଷ୍ଣର ସେଟା ଯଜ୍ଞ ହେଉଥିଲା ତାପରେ ଆମେ ଦେଖିଲୁ ବହୁତ ଭିଡ଼ ଅଛନ୍ତି ଏଠି ତାପରେ ପାନର ଟେଷ୍ଟି ବହୁତ ମଜା ଲାଗିଲା ଆମେ ଖାଇଲୁ ବି ବହୁତ ଟେଷ୍ଟି ଥିଲା ଆପଣ କାହିଁକି ପ୍ଲେନ୍ ପାନ ନ ଖାଇକି ଫାୟାର ପାନ ଖାଇଲେ ଫାୟାର ପାନଟା ଆମକୁ ପୁରା ବହୁତ ଦିନରୁ ମୋର ଜୋସ୍ ଥିଲା ଖାଇବା ପାଇଁ ଟେଷ୍ଟି କେମିତି ଲାଗିବ କ'ଣ ଲାଗିବ ସେଥିପାଇଁ ମୁଁ ଫାଷ୍ଟ ଟ୍ରାଏଲ୍ କଲି ଆପଣଙ୍କ ଯଦି ମୁଁ ବରଗଡ଼ ମୁଁ ଯାଏ ସେଠି ବେପାର ମୋର ହବ ଭଲ ହଁ ପୁରା ସିଓର ହବ ପୁରା ବହୁତ ଭଲରେ ଚାଲିବ ଯୋଉ ଫାୟାର ପାନ ଆପଣ ଖାଇଲେ ସେ ଯୋଉ ଭିଡ଼ିଓଟା ଆପଣ କେମିତି ଲାଗୁଥିଲା ବହୁତ ସୁନ୍ଦର ବହୁତ ସୁନ୍ଦର ବହୁତ ସୁନ୍ଦର ବହୁତ ଏନ୍ଜୟ ଲାଗିଲା ମାନେ ଆପଣ ମୋର ଏଇ ଯୋଉ ଭିଡ଼ିଓଟା କୋଉଠି ଦେଖିଲେ ୟୁଟ୍ୟୁବରେ ଦେଖିଲେ ହଁ ୟୁଟ୍ୟୁବରେ ଦେଖିଛି ଫାଷ୍ଟ ୟୁଟ୍ୟୁବରେ ଦେଖିଛି ମୁଁ ଦେଖିଲା ପରେ ଆପଣଙ୍କର ବହୁତ ଇଚ୍ଛା ଥିଲା ଇଚ୍ଛା ଥିଲା ଆପଣଙ୍କ ସହ କେମିତି ମିଳିବି କେମିତି ତାପରେ ପାନ ଖାଇବି କେମିତି ସେଠି ଯାଇକି କଥାବାର୍ତ୍ତା ହେବି ସେଟା ମୋର ଇଚ୍ଛା ଥିଲା ଆପଣ ନାଁଟା ମାନେ କ'ଣ ଯୁଧିଷ୍ଠିର ମେହେର ଯୁଧିଷ୍ଠିର ମେହେର ମାନେ ବରଗଡ଼ରେ ମାନେ ବରଗଡ଼ରେ ମାନେ ଗାଁଟା ନାଁ କିଛି ଅଛି ନା ଏମିତି ଖାଲି ହଁ ହଁ ବରଗଡ଼ ସେଇ ଲକ୍ଷ୍ମଣପୁର ଡୁଙ୍ଗରି ଆଚ୍ଛା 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 ଲକ୍ଷ୍ମଣପୁର ଡୁଙ୍ଗରି ଠିକ୍ ଅଛି ଆପଣ ବି ସେ ପାନ ବି ଖାଇଲେ ଆମର ବି ପ୍ଲେନ୍ ପାନ ଖଣ୍ଡେ ବି ଆପଣ ଖାଆନ୍ତୁ ପ୍ଲେନ୍ ପାନ ଖଣ୍ଡେ ଖାଇସାରିଲା ପରେ ମୋତେ କହିବେ ପାନଟା କେମିତି ଲାଗିଲା ସ୍ୱାଦିଷ୍ଟ ଅଛି କି ନାହିଁ କି ଏମିତି ମୁଁ ଯେ ପାନ ଦେଉଛି ପିଲାମାନେ ଖାଉଛନ୍ତି କି ତାକୁ ଭଲ ଲାଗୁଛି କି ନାହିଁ ଆପଣ ଟ୍ରାଏଲ୍ କରିବି ତାପରେ କହିବି ନା ଠିକ୍ ଅଛି ଖାଇକି ଦେଖନ୍ତୁ ଖାଆନ୍ତୁ ଭାଇ ବି ଆଜି ଆମର ବରଗଡ଼ରୁ ଆସିଛନ୍ତି ଭାଇଙ୍କର ବହୁତ ଇଚ୍ଛା ଥିଲା କି ଯାହା ଦେଖି ସାରିଲା ପରେ ବି ତାଙ୍କର ବହୁତ ଇଚ୍ଛା ଥିଲା ଆଜି ଯାହା ଫାୟାର ପାନ ଗୋଟେ ବି ଖାଇଲେ ତାଙ୍କର ଭିଡ଼ିଓଟା ବି ବନେଇଛି ତାଙ୍କ ଭିଡ଼ିଓଟା ବି ମୋର ୟୁଟ୍ୟୁବରେ ଦେଖିବେ ମଦନ ଭାଇ ପାନ ୟୁଟ୍ୟୁବ ଚ୍ୟାନେଲ୍ ନାଁ ଜାଣିଥିବେ ଆଉ ମୁଁ ସେଇ ଟାଇମ୍ରେ ଭିଡ଼ିଓଟାକୁ ଅପଲୋଡ଼ କରିବି ଆପଣ ଦେଖିପାରିବେ ଆଉ ଏଇ ଭାଇମାନେ ବରଗଡ଼ରୁ ଆସନ୍ତି ବୋଲି ବହୁତ ଖୁସି ଲାଗିଲା ଆଉ ଏବେ ତ ଆପଣ ମୋ ପ୍ଲେନ୍ ପାନଟା ଖାଇଲେ ଏବେ କୁହନ୍ତୁ ପାନଟା କେମିତି ବହୁତ ବହୁତ ଖୁସି ଲାଗିଲା ମୋତେ ବହୁତ ଭଲ ଲାଗିଲା ହଁ ବହୁତ ଭଲ ଆପଣଙ୍କର ଆଉ କିଏ ଆସୁଛନ୍ତି ନା ଆପଣ ଏକା ଆସୁଛନ୍ତି ମୁଁ ଦୁଇ ଜଣ ଆସୁଛି ଆପଣ ଦୁଇ ଜଣ ଆସୁଛନ୍ତି ଏଠି କ'ଣ ମାନେ କିଛି ମାନେ କରିବା ପାଇଁ ନା ଏମିତି ଖାଲି ବୁଲାବୁଲି କରିବା ପାଇଁ ନାଇଁ ଆମେ ରିପୋର୍ଟର ହିସାବରେ ଆସୁଛୁ ଆଚ୍ଛା ଆଚ୍ଛା ବରଗଡ଼ରୁ ଆସୁଛନ୍ତି ବରଗଡ଼ରୁ ଯିବେ କେଉଁଦିନ ଆମେ କାଲି ରାତି ନହେଲେ ପରଦିନ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆପଣଙ୍କୁ ମୁଁ ସେଦିନ କହିଥିଲି ଦିଲ୍ଲୀରେ ବି ପିଲା ଆସିଥିଲେ ମୋତେ ଦେଖା କରିବା ପାଇଁ ଯାହା ମୁଁ ବି ତାଙ୍କ ସହିତ ମିଶିଥିଲି ଆଜି ଏ ଭାଇ ବି ମୋର ବରଗଡ଼ରୁ ଆସୁଛନ୍ତି ଆଉ ଯାହା ମୋର ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖିବି ବହୁତ ମୋତେ ଖୁସି ଲାଗିଲା ମୋ ପାଖକୁ ଆସି ପହଞ୍ଚିଲେ ଯାହା ମୋର ଫ୍ରେଣ୍ଡସ୍ ଜଣେ ବୋଲି ମୁଁ ଜାଣିନେଲି ମୋତେ ବହୁତ ଖୁସି ଲାଗିଲା ଯାହା ହଉ ଏମିତି ମୋର ଚାଲୁଥାଉ ମୋର ଯେତେ ଆଡ଼େ ଯେଉଁ ଦୂର ଦୂରରେ ଫ୍ରେଣ୍ଡସ୍ ଅଛନ୍ତି ଆପଣ ମୋତେ ଆସିକି ଦେଖା କରନ୍ତୁ ମୁଁ ବହୁତ ଖୁସି ହେବି ଆପଣଙ୍କୁ ବି ବହୁତ ଖୁସି କରାଇବି ରହୁଛି ଆଜ୍ଞା